ଭାବରେ ମୁଁ ପୂର୍ବରୁ ମଧ୍ୟ କହିଥିଲି କି ମିଟିଂ 11:30ଟାରେ ରହିଛି ଏବଂ ସେଠି ଯେଉଁ ଯେଉଁମାନେ ଉପସ୍ଥିତ ଥିବା ପାଇଁ ପୂର୍ବରୁ ଯାହା ରହିଥିଲା ବିଏମ୍ସି କମିଶନର ବିଏମ୍ସି ମେୟର ଦାରୁଠେଙ୍ଗର ଯିଏ ସରପଞ୍ଚ ଏବଂ କିଛି ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି ତା ସହିତ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ସଚିବ ମଧ୍ୟ ଅଛନ୍ତି ଉଚ୍ଚସ୍ତରୀୟ ବୈଠକ ଚାଲିଛି ଆଲୋଚନା ଚାଲିଛି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଦାରୁଠେଙ୍ଗର ଯେଉଁ ସରପଞ୍ଚ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି କାରଣ ଯେତେବେଳେ ଡମ୍ପିଂ ଆର୍ଡ଼କୁ ଯେତେବେଳେ ଅଳିଆ ଆବର୍ଜନା ଯାଉଥିଲା ସେ ସମୟରେ ତାଙ୍କ ଗ୍ରାମାଞ୍ଚଳର ଗୋଟେ ଯୁବକଙ୍କର ଟ୍ରକ୍ ଧକ୍କାରେ ମୃତ୍ୟୁବରଣ ହୋଇଥିଲା ସେ ସମୟରେ ମଧ୍ୟ ସେମାନେ ରାସ୍ତା ରୋକ କରିଥିଲେ ଏବଂ ଅଳିଆ ଆବର୍ଜନା ଯିବା ପାଇଁ ବନ୍ଦ କରିଥିଲେ ତାଙ୍କର ସେ ସମୟରେ ମଧ୍ୟ ଗୋଟେ ଦାବି ଥିଲା କି ସେମାନଙ୍କୁ ତାଙ୍କ ପରିବାରକୁ କ୍ଷତିପୂରଣ ଭରଣ ପୋଷଣ ପାଇଁ ସରକାରଙ୍କ ତରଫରୁ ଏବଂ ବିଏମ୍ସି ତରଫରୁ କିଛି ଅର୍ଥ ଦିଆଯାଉ ଯେଉଁଟାକି ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ସେ ପିଲାଟିର ମୃତ୍ୟୁ ହେଲା ପରେ ମଧ୍ୟ ବିଏମ୍ସି ତରଫରୁ କୌଣସି ଯାଇକି ସେମାନଙ୍କୁ ଦେଖା କରିନଥିଲେ ତା ପରଠୁ ଆମେ ଦେଖିଛେ ଦୀର୍ଘ 3 ସପ୍ତାହ ଧରିକି ଯଦି ଦେଖୁଛେ ଅଳିଆ ଆବର୍ଜନା ସେମିତି ପଡ଼ିକି ରହିଛି ବିଏମ୍ସି ତରଫରୁ ବାରମ୍ବାର ଆଲୋଚନା ଚାଲିଛି ଏବଂ କାଲି ଯଦି ଆମେ ଦେଖିଛେ 2-3 ଦିନ ପୂର୍ବରୁ ମଧ୍ୟ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଯୋଗ ଦେଇଥିଲେ ସିଏ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା ବର୍ତ୍ତମାନ ଲୋକସଭା ଭବନରେ ବର୍ତ୍ତମାନ ମିଟିଂ ଚାଲିଛି ମିଟିଂ ପରେ ସବିଶେଷ ତଥ୍ୟ ଜଣାପଡ଼ିବ କି ୟା ଉପରେ କ'ଣ କେବଳ ଏତିକି ନୁହେଁ କାଲି ମଧ୍ୟ ଶ୍ୱେତ ଶାସନ ଅଛି ଆମେ ଆଶା କରିବା କି ଯେଭଳି ଭାବରେ ବିଏମ୍ସି ମେୟର ପୂର୍ବରୁ ମଧ୍ୟ ଆମକୁ ପ୍ରତିକ୍ରିୟା ରଖି କହିଥିଲେ କି ଶ୍ୱେତ ଶାସନ ବେଳକୁ ଆମେ ଏହାର ଏଇ ସମସ୍ୟାର ସମାଧାନ ହୋଇସାରିଥିବ ତେବେ ଯେଉଁ ମିଟିଂ ବସିଛି ମିଟିଂର ସମସ୍ୟାର ସମାଧାନ ହେଉ ଆମେ ମଧ୍ୟ ଆଶା କରିବା ଏବଂ ଶ୍ୱେତ ଶାସନ କାଲି ରହିଛି କିଭଳି ଭାବରେ ବିଏମ୍ସି ଏଇ ମିଟିଂ କରିକି କିଭଳି ଭାବରେ ଏଇ ସମସ୍ୟାର ସମାଧାନ କରୁଛି ଏପରେ ସମସ୍ତଙ୍କ ନଜର ରହିଛି କମଳାକାନ୍ତ ଚିନ୍ମୟ ଯଦି ଦେଖିବା ସ୍ଥାୟୀ ସମାଧାନ ଯଦି ନ ହୋଇପାରିବ ତେବେ ସାମୟିକ ଭାବରେ କାମ ଆରମ୍ଭ କରିବା ପାଇଁ କିଛିଟା ସୂତ୍ର ବାହାର କରିପାରେ ବିଏମ୍ସି ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ଅନ୍ୟ ପ୍ରତିନିଧି ଯେଉଁମାନେ ରହିଛନ୍ତି ଗୋଟେ ମଝି ବାଟ ବାହାର କରିବା ପାଇଁ ଚେଷ୍ଟା କରାଯାଇପାରେ ପୂର୍ବରୁ ଆମେ ଦେଖିଛେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏ ଜିନିଷକୁ ବନ୍ଦ କରାଯାଇଥିଲା ସେ ସମୟରେ ସୈନିକ ସ୍କୁଲ ନିକଟରେ ଯେଉଁ ଡମ୍ପିଂ ୟାର୍ଡ଼ ଅଛି ସେଠି ବିଏମ୍ସି ଅଳିଆ ପକାଇ ଚାଲିଥିଲା କେବଳ ସେଇ ଜାଗାରେ ଯଦି ଦେଖୁଛେ ବର୍ତ୍ତମାନ ପୁରା ପାହାଡ଼ ଭଳିଆ ଅଳିଆ ଗଦା ହେଇକି ଅଛି ଟ୍ରକ୍ ଗୁଡ଼ିକ ଗଦା ହେଇଛି ସୈନିକ ସ୍କୁଲ ଅଞ୍ଚଳ ଥିବା ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଭୁବନେଶ୍ୱର ରାଜଧାନୀର ବିଭିନ୍ନ ଅଞ୍ଚଳ ଛକ ଅଞ୍ଚଳ ହେଉ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳ ହେଉ ବା ସଚିବାଳୟ ସାମ୍ନା ହେଉ ବିଭିନ୍ନ ଜାଗାରେ ଆମେ ଏବେ ଦେଖୁଛେ ଅଳିଆ ସେମିତି ଗଦା ହେଇକି ରହିଛି କାରଣ ଅଳିଆ ଉଠାଇବା ପାଇଁ ଗୋଟେ ପଟେ ଆମେ ଦେଖୁଛେ ସଫେଇ କର୍ମଚାରୀମାନଙ୍କର ମଧ୍ୟ ପୂର୍ବରୁ ଦେଖିଛେ ଆନ୍ଦୋଳନ ଚାଲିଥିଲା ଏବେ ଅନ୍ୟପଟେ ଦେଖୁଛେ ଅଳିଆ ଉଠାଇବା ପାଇଁ ଯେଉଁ ଦାରୁଠେଙ୍ଗରେ ଅଳିଆ ପକାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି ସେଠି ମଧ୍ୟ ୟାକୁ ନେଇକି ବିବାଦ ଉପୁଜୁଛି।